କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ସମାପ୍ତ ହେଉଥିବା ବେଳେ ଅନ୍ୟପଟରେ ଅକ୍ଟୋବର 5 ତାରିଖର 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ମାଟିରେ ଅନୁପସ୍ଥିତ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବରୁ ବିସିସିଆଇ ଏକ ନୂତନ ଭାରତୀୟ ଦଳ ଘୋଷଣା କରିଥିବା ବେଳେ ଭାରତୀୟ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଫୁଟଗୁଲ ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। ଗତକାଲି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ୱାର୍ମ ଅପ୍ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ଏସିଆ ମ୍ୟାଚରେ ଭାରତୀୟ ଦଳ ପ୍ରଥମ ଇନିଂସରେ ମଇଦାନ ଖୋଲିଥିବା ବେଳେ ସୁମନ ଗିଲ୍ ଓ ସୁରେଶ ଆୟର ବିସ୍ଫୋରକ ବ୍ୟାଟିଂ ଏବଂ ଅନ୍ତିମ ସମୟରେ ରବୀନ୍ଦ୍ର ଜାଡେଜା ମଧ୍ୟ ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ନ୍ୟୁଜିଲାଣ୍ଡକୁ 321 ରନ୍ ବିଶାଳ ଟାର୍ଗେଟ ଦେଇଥିଲା। ଭାରତୀୟ ଦଳ ବ୍ୟାଟିଂ ବ୍ୟତୀତ ଏହି ମ୍ୟାଚରେ କୁଲଦୀପ ଯାଦବ 4ଟା ବିକେଟ ନେଇ ଭାରତକୁ ମ୍ୟାଚ୍ ଜିତିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟପଟରୁ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଚମତ୍କାର ଖେଳ ପ୍ରଦର୍ଶନ ଦେଖି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏକ ବଡ଼ ବହୁମତି ଦେଇଥିଲେ। ସୂଚନା ଅନୁଯାୟୀ ଏହି ମ୍ୟାଚରେ ସୁମନ ଗିଲ୍ ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ବିସ୍ଫୋରକ ଅର୍ଦ୍ଧ ସେଞ୍ଚୁରୀ ହାସଲ କରିଥିଲେ। ସୁରେଶ ଆୟର ମଧ୍ୟ ଏହି ମ୍ୟାଚରେ 75 ରନ୍ କରି ଅର୍ଦ୍ଧ ସେଞ୍ଚୁରୀ କରିଥିଲେ।